ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦେଖିନେବା ପୋଦିନା ଚିକେନ୍। ପ୍ରଥମେ ଆମ ବାରିରେ କିଛି ପୋଦିନା ହେଇଥିଲା, ମୁଁ କିଛି ପୋଦିନା ପତ୍ର ନେଇ ଆସୁଛି। ପୋଦିନା ପତ୍ରକୁ ଭଲ ଭାବରେ ଟିକେ ପେଷ୍ଟ ବନେଇ ନେବା। ପୋଦିନା ଚିକେନ୍ ବହୁତ ଭଲ ଟେଷ୍ଟ ଲାଗେ ନର୍ମାଲ୍ ଚିକେନ୍ ଅପେକ୍ଷା। ଏବେ ଏଠି ସବୁ ରେଡ଼ି କରି ରଖିଛି ମସଲା ଗୁଡ଼ିକୁ। ମସଲାର ପେଷ୍ଟ ବି ବନେଇ ନେବା। ଅଦା ରସୁଣ ପେଷ୍ଟ ଗୋଟେ, ପିଆଜ ପେଷ୍ଟ ଗୋଟେ, ଅଳ୍ପ କିଛି କଟା ପିଆଜ ମଧ୍ୟ। ସବୁର ପେଷ୍ଟ ବନେଇ ନେବା ଭଲରେ। ଏବେ ଦେଖି ନିଅନ୍ତୁ, ଅଦା ରସୁଣ ପେଷ୍ଟ, ପୁଦିନା ପେଷ୍ଟ। ଏବେ ଚିକେନରେ ଟିକେ ହଳଦୀ, ସୋରିଷ ତେଲ, ପୁଦିନା ପେଷ୍ଟ, ଟିକେ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଦହି ଦେଇ ମିକ୍ସ କରି ନେଇ ରଖିନେବା ଘୋଡ଼ାଇ ନେଇ। ଏବେ ଆଳୁକୁ ଭଲ ଭାବରେ ଛାଣି ନେବା। ଟିକେ ଟିକେ ଚିନି, ଟିକେ ଜିରା, ତେଜପତ୍ର, ଏବେ କଟା ପିଆଜ ପକାଇ ଭାଜିବା। ଟିକେ ବ୍ରାଉନ୍ ହେଇ ଆସିଲେ ଅଦା ରସୁଣ ପେଷ୍ଟ ପକାଇବା, ତାପରେ ହଳଦୀ ପକାଇବା, ଟମାଟୋ ପକାଇବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ପକାଇ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବା, ଆଳୁକୁ ମଧ୍ୟ ପକାଇ ନେବା, ଭଲ ଭାବରେ କଷି ନେବା। ହେଇ ଆସିଲା ବେଳକୁ ପୁଦିନାର ପେଷ୍ଟ ପକାଇ